ମୋର ସେ ପୂଜ୍ୟ ଗୁରୁବରଙ୍କୁ ମୋର ଅସୁସ୍ଥ ଅବସ୍ଥାରେ ମୁଁ ତାଙ୍କୁ ସ୍ମରଣ କରୁଛି। ତାଙ୍କର ସ୍ମୃତି ରକ୍ଷା ଲାଗି ନିଶ୍ଚିତ ଭାବେ କିଛି ହେବାର ଉଚିତ। ସମ୍ବଲପୁରର ବହୁତ ଲୋକ ତ ଭୁଲିଗଲେଣି, ତାଙ୍କୁ ନୂଆ ପିଢ଼ି କିଛି ଜାଣିନି ତାଙ୍କ ରୋଷେଇ। ପଶ୍ଚିମ ଓଡ଼ିଶା ନିଜର କଲା ସଂସ୍କୃତିର ଲାଗି ସାରା ବିଶ୍ୱନେ ପରିଚିତ ଆଏ। ଇନୁର କଲା ସଂସ୍କୃତି ଯେନ୍ତା, ଇନୁର ଭାଷା ହେଲେ ହେନ୍ତା। ଇ ଅଞ୍ଚଳର ପରମ୍ପରା ନୂଆଖାଇ, ଛତର ଯାତ୍ରା, ଧନୁଯାତ୍ରା ବିଶ୍ୱ ଦରବାରରେ ଯେନ୍ତା ଠାନ୍ ପାଇଛି, ହେନ୍ତା ଆମର ଭାଷା ହେଲେ ଠାନ୍ ପାଇଛି। ସମ୍ବଲପୁରୀ ଭାଷା ଯେନ୍ତା ମହାନ ଆଏ, ଲେକିନ୍ ଭାଷାର ଯାତ୍ରା ବଡ଼ା କଠିନ ଆଏ। କେତେ ଦୁଃଖ ଦୁର୍ଦ୍ଦଶାର ରାସ୍ତାନେ ସମ୍ବଲପୁରୀ ଭାଷା ନିଜର ମାନ ରଖିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସତ୍ୟନାରାୟଣ 2007 ଲେଖିଛନ୍। ଧର୍ମ ଯେବେ ଯେବେ ବାବୁ କମଜୋର ହେସି ଇନେ, ଅଧର୍ମ ତେବେ ଫଟଫଦାସି ଦିହି ଧରସି ତେନେ। ସେନ୍ତା ତାଙ୍କର ଅନୁଭୂତିକେ ନେଇକି ସେ କବିତା ମାନ ଲେଖିଛନ୍। ଧୂପ ଜୋର ଜୋର ଗୋଖା ପାଚନ କେନ୍ତା ଲାଗ୍ସି ମାଡ଼, ନାଇରେ ବୁଆ ଭରସା ନେଇ ବିଦ୍ରି ଯିବା ହାଡ଼। ତାଙ୍କର ଅନୁଭୂତିର କଥା, ସେତେବେଳେ ଆଗ ମାଷ୍ଟରମାନେ କେନ୍ତା ପିଟୁଥିଲେ, ସେଟା ତାହାର ଅନୁଭୂତିକୁ ନେଇକି ସେ କବିତା ଲେଖିଛନ୍। ଆଇବାନ ଆଇବାନ ଯେନ୍ତା ବଜା ସେନ୍ତା ନଚା, ଘୁପକୁଡ଼ୁ କିଏ ଲାଇବାନ, ଘୁପ ଘୁବିକେ ଟୁପୁର ଟାପୁର ଦୁଲଦୁଲିକେ ଝୁମୁର ଝାମୁର, ସଜିଲ ଗୁଜିଲ ହେଲାନନି ଉଗବୁକିନେ ଗାଇବାନ। ଆଇବାନ ଆଇବାନ ଯେନ୍ତା ବଜା ସେନ୍ତା ନଚା, ଘୁପକୁଡ଼ୁ କିଏ ଲାଇବାନ, କଷି କାଙ୍କେର ମୁଡ଼କି କଲା ସୁଟଗୁଟିଆ ଗା, ସୁନା ନାକିର ଗୁଞ୍ଚି ହଲା ଭର୍ତ୍ତି ମଠିଆଟା, ଅଙ୍ଗନ କଲା ଲଟୋ ଲାଠୋ ଦିନ୍ଦିକି କାଏ ସଟ ବଟ, ତାକଦୁଲ ଦୁଲ ତାକଦୁଲ ଦୁଲ ମନକେ ଘିଚି ଆନବାନ। ଆଇବାନ ଆଇବାନ ଯେନ୍ତା ବଜା ସେନ୍ତା ନଚା, ଘୁପକୁଡ଼ୁ କିଏ ଲାଇବାନ।